नमस्कार, जय गोमाता, वंदे मातरम। ओडिशावासी आपण को मोर हार्दिक अभिनंदन। विश्व गोमाता सुरक्षा रे यूट्यूब चैनल आपण को स्वागत। देखु आप जानी खुशी हे आम ओडिशा रे जो प्रकार पॉलिस चलती आम ओडिशार गोमाता बहुत भलो एवं से जो दुई लिटर तीन लिटर चार लिटर क्षीर से श्रेष्ठ थिला, किंतु आमर हुए तो भेटनारी कला इंग्रेज मान चक्रांत जो आम देशर गो संपद बर्तमान भी नष्ट हो जाए, आम राज्य में भी गो संपद नष्ट। आज भी आप देख पाते जहाँ घरे भी गाई छुआ जन्म कर से जर्सी से ना बलद हो पार ना भल सी हो पार। वर्णशंकर भागवतर प्रथम श्लोक प्रथम अध्याय लिखाई वर्णशंकर जाति नष्ट, अर्थ आम बर्तमान घरे जो गाई सबू से सब वर्णशंकर पशु से गाई नुह जर्सी गाई हो कि जहा हो जर्सी एच एफ ए सब वर्णशंकर पशु आंकर गाई हबार कौन गुण ही ना। एवं ये जो जीन डेवलप होती यह घुषुरी मानक जीन डेवलप होती है। जर्सी एवं एच एफ गाई जो मैंने से मांसपे व्यवहार करते धीरे धीरे कन्वर्ट कर आम देशर गो संपद राज्य गो संपद नष्ट से चक्रांत कर आम राज्य को एच एफ और जर्सी सीमेंट दे अधिक क्षीर चक्रांत आम राज्यर लोक मैंने से भूल कर चलने। तो ये बर्तमान में नेड़ीगुड़ कहणी बोस तो जहाँ किसी बचा कुचा अच्छी आम बचापी चेषा चलती जो आम विश्व गोमाता सुरक्षा कामधनु गोशाला पंजाब नूरमहलू भल उन्नत मान साहिवाल सीमेंट आम पाखे अच्छी। जो भाई मानक गाई बर्तमान पर जर्सी गाई अच्छी देशी गाई देर साहिवाल दे हम एवं जर्सी गाई जो मानक अच्छे से मैंने दयाक भूल भी आ जर्सी सीमेंट तेरे दिंतु ना, कहीं जर्सी गाई कौन प्रोब्लेम हो तार क्षीर से तो हार्ट आटाक डायबिटीस ब्लड प्रेसर विभिन्न प्रकार रोग हो सब बड़ असुविधा कौन ना ताठर जो बाछुरी आसी माई हेले तो कम से कम क्षीर दी लोक मैंने रखुच्च कितु जदि अंडीरा रास्त छाड़ दौ यहाँद्वारा कौन होना सी आप फसल नष्ट कर रास्तार घाट में गाड़ी मोटर आक्सीडेट कर सब प्रोब्लेम हो। तो आपण को नवेदन यह कि आपण मैंने जो डिस्क्रिप्शन में मोबाइल नंबर व्हाट्सएप करूँ कॉल करूँ भल साहिवाल बुलर सीमेंट निखे जो देसी गाई ताकू साहिवाल लगे चलो कि सबुठ भल होम ओडार जो देसी गाई ताकू नष्ट करूनी भल जो देसी षंड आम बोलूँ द्वारा संबोधन करातु आमर जो ओडार ब्रिड आमर पूरी डिस्ट्रिक्ट ब्रिड ताक बचे रखा चेषा करूँ। तो आम पाखे जो एच एफ और जो जर्सी गाई अच्छी आम तो कड़े हजे पारानी कि छाड़ पारानी कि हत्या भी करानी कि मुसलिम संस्था को बिकि भी पारानी जो गोपता कतलखाना हो तेणुक आम मानविकतार परिचय दे ये कौन करवा ना से भाया गाई आम कौन करवा ना आम साहिवाल सीमेंट गर्भ कराइवा हुए तो आपरे डेरी में साहिवाल सीमेंट मिलू कि जहा हो आप आम विश्व गोमाता सुरक्षा नि जो निपू के जर्सी सीमेंट पुणी गर्भ करातु ना आपण ताकू साहिवाल गर्व करूँ कारण जर्सी ठार् साहिवाल रेजल्ट भल आसे कहीं साहिवाल एवं जर्सी स्ट्रक्चर हुए तो साहिवाल हम्प अच्छी कि जर्सी हम्प ना कि भल साहिवाल आसे जर्सी रु तो से ब्लड पचे मिसा रो कि धीरे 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 देसी आड़ की कनभर्ट होद्वारा कौन हम ना आपण पाखे जो जर्सी गाई थी जमी आम देसी गाई जर्सी गाई कनभर्ट होते से आप जो जर्सी गाई बर्तमान भी अच्छी धीरे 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 देसी आड़ की कनभर्ट हम एवं यह द्वारा कौन हम ना आपणकर जो नुआ बाछुरी आसो जदिबा अंडीरा आसला तो विशेष हम्प आसबनी जदिबा माई आसला हरी हम्प न आसु किंतु तार जो हम्पटा टिके परसेंट एवं तार खरार किसी हेनी आप देखिए आप माँ जो जर्सी माँ से खरार धकईब किंतु जो जर्सी दिवर जो देसी साहिवाल गाई आसो सी खरार तार किसी हम ना कहीं देहरे स्वदेशी जीन जो साहिवाल स्वदेशी जीन तेरे रही खरा को सी प्रतिरोध कर खरारे तार किसी प्रोब्लेम हम ना तापर आप जो माई बाछुरी आसे जो नेक्स्ट जेनेसन जो साहिवाल आसवे पूरा हम्प आसीज धीरे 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 ब्लड 90% प्लस धीरे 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 शुद्ध हो देसी आड़ की कनभर्ट हे। तो यह हूँ मुख्य विशेषत्व यूँ आम कामधन गोशाला सीमेंट सुपरस्ट्रक्चर नहीं आमर कौन प्रकार लाभ होना आमर भी लाभ दरकार नहीं आम चाहूँ आम निजे जलबू अन्य को आलोक देवु जिते कष्ट
ପଞ୍ଜାବରୁ ଓଡ଼ିଶା ବହୁତ ମିନିମମ୍ 2500-2500 କିଲୋମିଟର ଉପରେ ହେବ, ତ ଆମେ ମିନିମମ୍ 3000 ଭିତରେ କିଲୋମିଟର ହେବ, ତ ଆମେ ସେଠାରୁ ଯେଉଁ ସିମେଣ୍ଟ ଏଠି ଆଭେଲେବୁଲ୍ କରୁ ବହୁ କଷ୍ଟରେ ବହୁ ଇଏରେ ଆମେ ଆଭେଲେବୁଲ୍ କରେଇଛୁ। ଏବଂ ଓଡ଼ିଶାରେ ଲିକ୍ୱିଡ୍ ନାଇଟ୍ରୋଜେନ୍ ପର୍ ଲିଟର ହେଉଛି 100 ଟଙ୍କା, ଏବଂ ବହୁତ କଷ୍ଟ ହେଉଛି ତାକୁ ରଖିବା ପାଇଁ, କିନ୍ତୁ ଯେତେ ଲସ୍ ହେଉ ସେଥିରେ କିଛି ଆପଣ ଭାବିବାର ନାହିଁ। ଆପଣ ଭଲ ସିମେଣ୍ଟ ନିଅନ୍ତୁ, ଆପଣ ଗାଈ ଗର୍ଭ କରନ୍ତୁ, ଏବଂ ଏ ଯେଉଁ HF ଏବଂ ଜର୍ସି ସିମେଣ୍ଟକୁ ଯଥାଶୀଘ୍ର ବୟକଟ୍ କରନ୍ତୁ। ଏବଂ ଏବେ ଯେଉଁ ସରକାର ପୁଣି ନୀତି ଆପଣେଇଛନ୍ତି, ଆମ ଭେଟନାରୀ ସିଷ୍ଟମ୍ ହେଉ ଯିଏ ବି ହେଉ, ପ୍ରକୃତରେ କହିବାକୁ ଗଲେ ଭାରତର ପ୍ରତ୍ୟେକ ମାଲିକ ହେଉଛି ପ୍ରତ୍ୟେକ ନାଗରିକ, ସେମାନେ ସରକାର ଗଢ଼ିବାର ହକ୍ ରଖିଛି। କିନ୍ତୁ ଆମେ ସାଧାରଣ ନାଗରିକର କୌଣସି ଯେଉଁ ମନ୍ କି ବାତ୍ ମନର କଥା ହେଉ କି ପ୍ରକୃତ ନ୍ୟାୟ କଥା ହେଉ, ତାହା ସରକାର ପାଖରେ ପହଞ୍ଚି ପାରୁନି। ଯଦି ସରକାରଙ୍କ ପାଖରେ ପହଞ୍ଚନ୍ତା, ତାହେଲେ ସରକାର ପୁଣି କାହିଁ ବ୍ରାଜିଲରୁ ଗିର୍ ସିମେଣ୍ଟ ଲାଉଛନ୍ତି? ଏବଂ ସେ ଗିର୍ ସିମେଣ୍ଟ ଆସିବା ଦ୍ୱାରା କ'ଣ ହେବ ନା, ଭାରତରେ ଯେଉଁ ପୁଣି ବଚାକୁଚା ଭଲ ଗିର୍ ଅଛି, ତା ଦେହରେ ଲୋକ ପୁଣି ବ୍ରାଜିଲିଆନ୍ ଗିର୍ ଲଗେଇବେ, ସିମେଣ୍ଟ ଲଗେଇବେ। ଯଦି ବ୍ରାଜିଲ ଗିର୍ ପିଓର ହୋଇଥାନ୍ତା, ତାହେଲେ ସେ ଆମ ଦେଶରୁ 1960 କାହିଁ ଗିର୍ ନେଇଥିଲା? ଛାଡ଼, ସେ ବି ଯାହା ହେଉ, ପୁଣି ଭୁଲ କରିବା ଯାଉଛି ଇଣ୍ଡିଆ ଭେଟନାରୀ। ତ ଆପଣମାନଙ୍କୁ ମୋର ଏଇ ଶେଷରେ ଏଇ ନିବେଦନ ରହିବ, ଆପଣମାନେ ସାହିୱାଲ ସିମେଣ୍ଟରେ ଆପଣଙ୍କର ଜର୍ସି ଗାଈକୁ ଆଉ ଜର୍ସି ଗାଈ ସିମେଣ୍ଟ ଦିଅନ୍ତୁ ନାହିଁ, ଆପଣ ସାହିୱାଲ ଇଞ୍ଜେକ୍ସନ୍ କରାନ୍ତୁ, ଇଞ୍ଜେକ୍ଟ କରାନ୍ତୁ, ବହୁ ଦେଖିବେ ଧୀରେ ଧୀରେ ପୁଣି ଜେନେରେସନ୍ ଭଲ ଆସିଯିବ। ଏବଂ ତାଙ୍କର ନେକ୍ସଟ ପିଢ଼ିରେ ଯେଉଁ ଅଣ୍ଡିରା ବାଛୁରୀ ଆସିବ, ସେମାନେ ବି ଆପଣଙ୍କର କ୍ଷେତରେ କାମ ଦେବେ। ଆପଣ ଯେଉଁ ଏବେ ବର୍ତ୍ତମାନ ଅଧିକ ଟ୍ରାକ୍ଟରରେ ବ୍ୟବହାର କରୁଛନ୍ତି, ତାପରେ ଧୀରେ ଧୀରେ ସବୁଠାରୁ ଭଲ ହେବ, ଆପଣ ହଳ କରନ୍ତୁ ନା କରନ୍ତୁ, ଆପଣ ଦୈନନ୍ଦିନ ଛୋଟ ମୋଟ କାମ କରିବା ପାଇଁ ଅଣ୍ଡିରା ବାଛୁରୀ ନିହାତି ଦରକାର। କାହିଁକି ନା ଆପଣ ଯେଉଁ ଘାସ ଫାସ କାଟିକି ଆଣୁଛନ୍ତି ବିଲରୁ, ଗୋଟେ ଶଗଡ଼ କରିଦେବେ, ସେଥିରେ ଘାସ ଆଣିଲେ ଆରାମସେ ହେଇଗଲେ, ଗୋଟିଏ ବଳଦ ଧୀରେ ଚାଲେ। ଆଉ ଯେଉଁ ଭାଇମାନଙ୍କର ସ୍ପେଶାଲ ରହୁଛି ଯେ ଆମେ ବଳଦ ରଖିଲେ ଆମର ଖର୍ଚ୍ଚ ହେଇଯିବ, ସେଇଟା ସମ୍ପୂର୍ଣ୍ଣ ଭୁଲ। ଆପଣ ଅନଲିମିଟେଡ୍ ଘାସ ଚାଷ କରନ୍ତୁ, ଘାସ ଚାଷ କରିବା ଦ୍ୱାରା ଆପଣଙ୍କ ଖର୍ଚ୍ଚ ବଞ୍ଚିବ ଏବଂ ଗୋ ସମ୍ପଦରେ ବିଭିନ୍ନ ପ୍ରକାର ଲାଭ ହେବ। ଆପଣ ଯଦି ଦାନା କିଣିକି ଗାଈ ଚାଷ କରୁଛନ୍ତି, ସେଥିରେ ସମ୍ପୂର୍ଣ୍ଣ ଲସ୍, ସେଇଟା ଭୁଲ କରନ୍ତୁନି। ଆପଣ ସମ୍ପୂର୍ଣ୍ଣ ପ୍ରଥମେ ସବୁଜ ଘାସ ଚାଷ କରନ୍ତୁ, ତାପରେ ଗାଈ ରଖିବା ପାଇଁ ଚେଷ୍ଟା କରନ୍ତୁ। ଘାସ ଦେବା ଦ୍ୱାରା କ'ଣ ନା, ଆପଣ ହିସାବ ଦେଖନ୍ତୁ, ଆପଣମାନେ 25 ଟଙ୍କା ଲେଖାରେ ଭଲ ଚୋକଡ଼ କିଣୁଛନ୍ତି, ଯଦି ସେଇ ପଇସାରେ ଆପଣ ଯଦି ଆପଣ ଘାସ ଚାଷ କରିଦେଲେ, ପର୍ ଘାସ ପିଛା 4-5 ଟଙ୍କା ଭିତରେ ଭଲ ଚାଷ ଜୈବିକ ଉପାୟରେ କଲେ ପଡ଼ିଯିବ, ତ ଆପଣ ଏଠି 25 ଟଙ୍କାରେ 5-6 କିଲୋ ଘାସ ଦେଇପାରିବେ। ତ ଦିନକୁ ମିନିମମ୍ ଗୋଟେ ଗାଈର 30-25 କିଲୋ ଭିତରେ ଘାସ ଦରକାର। ତ ଆପଣ ଘାସ ଦେଲେ କ'ଣ ହେବ, ଆପଣ ଖର୍ଚ୍ଚ କାଟ ହେବ ଏବଂ ଗାଈର ଲାଭ କେମିତି ହେଉଛି ଆପଣ ସେଇଟା ଜାଣିପାରିବେ। ତ ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଚେଷ୍ଟା କରନ୍ତୁ, ଏ ଜୀବନରେ ପ୍ରତିଜ୍ଞା କରନ୍ତୁ ମୋ ସହିତ, ଦେଶ ସେଇଦିନ ସୁଦୃଢ଼ ହେବ, ଭାରତ ସେଇଦିନ ସୁଦୃଢ଼ ହେବ, ନିଜ ଘର ପରିବାର ସେଇଦିନ ସୁଦୃଢ଼ ହେବ ଯେଉଁଦିନ ଆପଣଙ୍କ ପ୍ରତ୍ୟେକ ଘରର ଖୁଣ୍ଟରେ ଗୋଟେ ଗୋଟେ ଦେଶୀ ଗାଈ ବନ୍ଧା ହେବେ। ଏବଂ ଦେଶୀ ଗାଈ ବାନ୍ଧିବା ଦ୍ୱାରା କ'ଣ ହେବ, ଆପଣ ତା'ର ସେବା ଶୁଶ୍ରୂଷା କଲେ କ'ଣ ହେବ ନା, ତା ଦେହରେ ଗୋଟେ ଶକ୍ତି ଅଛି, ଉର୍ଜା, ପ୍ରତ୍ୟେକ ବସ୍ତୁରେ ଗୋଟେ ଶକ୍ତି ଅଛି, ଏବଂ ଦେଶୀ ଗାଈ ଦେହରେ ଯେଉଁ ଶକ୍ତି ଅଛି, ସେ ଶକ୍ତି ଆପଣ ତା ସଂସ୍ପର୍ଶରେ ଆସିବା ଦ୍ୱାରା ଆପଣଙ୍କର ହାର୍ଟ ଆଟାକ୍, ଡାଇବେଟିସ୍, ବ୍ଲଡ଼ ପ୍ରେସର ବିଭିନ୍ନ ପ୍ରକାର ବିମାରୀ ହେବ ନାହିଁ। ଏବଂ ତା କ୍ଷୀର ପିଇବା ଦ୍ୱାରା କ'ଣ ହେବ, ରୋଗ ଦୂରରେ ରହିବ। ଆଜିକାଲି ମୁଖ୍ୟ ସମସ୍ୟା କ'ଣ ହେଉଛି ନା, ପ୍ରତ୍ୟେକ ବିମାରୀ ପାଇଁ ଅଲଗା ଅଲଗା ମେଡ଼ିସିନ୍ ଖିଆ ହେଉଛି, କିନ୍ତୁ ଦେଶୀ ଗାଈ ଗୋଟେ ଏମିତି ଜିନିଷ, ପ୍ରତ୍ୟେକ ବିମାରୀ ପାଇଁ ଗୋଟିଏ ଔଷଧ ହେଉଛି ଦେଶୀ ଗାଈ କ୍ଷୀର। ଏବଂ ସେଇ ଦେଶୀ ଗାଈ କ୍ଷୀର, ଯେଉଁ ଦେଶୀ ଗାଈ ଦିନକୁ ସୂର୍ଯ୍ୟ ଆଲୋକ ପାଉଛି ଏବଂ 12-15 କିଲୋମିଟର ଚରାବୁଲା କରୁଛି, ବୁଲୁଛି, ଏହାଦ୍ୱାରା କ'ଣ, ତା'ର ସୂର୍ଯ୍ୟ କେତୁ ନାଡ଼ି ଅଛି, ସେଥିରେ ସୂର୍ଯ୍ୟର ରଶ୍ମି ପାଉଛି। ଏବଂ ଆପଣ ଜାଣିକି ଖୁସି ହେବେ ଯେ ବର୍ତ୍ତମାନ ଯେଉଁ କ୍ଷୀରଟା ବର୍ତ୍ତମାନ ଦେଶୀ ଗାଈର କ୍ଷୀର, ସେଇଟା ସମ୍ପୂର୍ଣ୍ଣ ଧଳା ନୁହଁ, ସେଇଟା ଟିକିଏ ଗୋଲ୍ଡେନ୍ କଲର୍, ସୁନା କଲର୍ ବା ହଳଦିଆ କଲର୍। ଏବଂ ସେ କ୍ଷୀର ପିଇବା ଦ୍ୱାରା ଆପଣଙ୍କ ଯେଉଁ ବିଭିନ୍ନ ପ୍ରକାର ଆଣ୍ଠୁଗଣ୍ଠି ବିମାରୀ ହେଉଛି ସେତକ ହେବନି। ଏବଂ ଆଜିକାଲି ଆପଣ ସବୁଠାରୁ ମୁଖ୍ୟ ସମସ୍ୟା କ'ଣ ହେଉଛି, ଆପଣଙ୍କର ଯୁଆଡ଼େ ଆପଣ ଦେଖନ୍ତୁ, ପେପର୍ ପଢ଼ନ୍ତୁ, ଟିଭି ଦେଖନ୍ତୁ, ଯାହା କରୁ, ସବୁଆଡ଼େ ଦୁଷ୍କର୍ମର ପ୍ରଭାବ ଚାଲିଛି। ଏହା ହେଉଛି କେବଳ ଜର୍ସି ଷଣ୍ଢ ଯୋଗୁଁ, ଜର୍ସି ଗାଈ ଏବଂ HF ଗାଈ ଯୋଗୁଁ। ଏହା ତ କ'ଣ ହେଉଛି ନା, ତାଙ୍କ ଜିନ୍ସଟା ଏମିତି ଡେଭଲପ୍ ହୋଇଛି, ସେମାନେ ଯେଉଁ ଲୋକମାନେ ତାଙ୍କ କ୍ଷୀର ସେବନ କରୁଛନ୍ତି, ସେହି ପ୍ରକାର ରୋଗ ଆସିବାର ସୁନିଶ୍ଚିତ। ତେଣୁକରି କୌଣସି ଦୁଷ୍କର୍ମ କରିକି କୌଣସି ସଜା ଦେଇଦେଲେ ଏହା କମିଯିବନି, ଯଦି ସଜା ଦେଇଥିଲେ କମିଯାଆନ୍ତା, ତ ଦିନକୁ ଦିନ ଏଭଳିଆ ଖବର ବଢ଼ୁଛି କାହିଁକି। ତ ଏଠାରେ ମାନସିକତା ପରିବର୍ତ୍ତନ ସରକାରଙ୍କୁ ଆମର ସୋଚିବାର ଅଛି, ଯେକୌଣସି ଯେମିତି ଏଲୋପାତି
ସବୁ ରୋଗ ପାଇଁ ଭଲ କରିବା ପାଇଁ ଚପେଇବା ପାଇଁ ଚେଷ୍ଟା କରେ, ଯେମିତି ଆୟୁର୍ବେଦିକ ପ୍ରତ୍ୟେକ ରୋଗ କେମିତି ନ ହେବ ସେଥିପାଇଁ ଚେଷ୍ଟା କରେ। ସେଇଭଳିଆ ସରକାରଙ୍କର ଆୟୁର୍ବେଦିକ ଭଳିଆ କାର୍ଯ୍ୟ କରିବା ଦରକାର, ଯାହାଦ୍ୱାରା ରୋଗ କାହିଁ ହେଉଛି, ବିମାରୀ କାହିଁ ହେଉଛି, ଦୁନିଆରେ କାହିଁ କଳୁଷିତ ବୁଦ୍ଧି କାହିଁ ବଢ଼ୁଛି। ଆଜିକାଲି ଯିବୁ ମାନେ ବାହାରକୁ ଯିବାକୁ ଭୟ କରୁଛନ୍ତି କାହିଁକି, ତେଣୁକରି ଆମର ଯିଏ ମଇଁଷି ହଉ ଜର୍ସି ହଉ, ଯେସା ଅର୍ଣ୍ଣ ବେସା ବର୍ଣ୍ଣ, ଅର୍ଥାତ୍ ଆମେ ଯେମିତି ଖାଇବା ଆମର ସେମିତି ପ୍ରଭାବ ପଡ଼ିବ। ତ ଆମେ ଯଦି ଜର୍ସି ଗାଈ ଜେଚେବ ଗାଈ କ୍ଷୀର ପିଇବା ତ ସେଇ ପ୍ରଭାବ ଆମ ଉପରେ ହିଁ ପଡ଼ିବ ସୁନିଶ୍ଚିତ। ଏଇଟା ତ ଯଥାସମ୍ଭବ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ପିଲାମାନଙ୍କୁ ଆପଣ ଦେଶୀ ଗାଈର କ୍ଷୀର ଦିଅନ୍ତୁ, ହୁଏତ 10-15 ଟଙ୍କା ଅଧିକ ଦିଅନ୍ତୁ, ବେହେରାମାନଙ୍କଠୁ କ୍ଷୀର ଆଣିକି ଦିଅନ୍ତୁ, କାରଣ ସେମାନଙ୍କ ଗାଈ ହୁଏତ ଦେଶୀ କିଛି ଅଛି, ତାଙ୍କ ଗାଈରେ ଦେଶୀ ବି ଅଛି, ସେମାନେ ଚରାବୁଲା କରୁଛନ୍ତି। ତ ଯେଉଁ ଭାଇମାନେ ଏ ଭିଡ଼ିଓଟି ଦେଖୁଛନ୍ତି ମୁଁ ସେମାନଙ୍କୁ ଶେଷରେ ଏଇ ନିବେଦନ, ଆପଣ ଏଇ ପ୍ରତିଜ୍ଞା କରନ୍ତୁ, କେବେ ହେଲେ ଆପଣଙ୍କ ଦେଶୀ ଗାଈକୁ HF ଏବଂ ଜର୍ସି ସିମେନ୍ରେ ଗର୍ଭ ରଖନ୍ତୁ ନାହିଁ। ଏହାଦ୍ୱାରା କ'ଣ ହେଉଛି ନା ଆପଣଙ୍କ ଗୋ ସମ୍ପଦ ନଷ୍ଟ ହେଉଛି। ତ ଶେଷରେ ଏଇ ପ୍ରତିଜ୍ଞା କରନ୍ତୁ ଆପଣଙ୍କ ଗାଈକି ଦେଶୀ ସିମେନ୍, ଯେମିତି ସାହିୱାଲ ସିମେନ୍ ହେଉ, ସେମାନେ ଗର୍ଭ କରନ୍ତୁ, ଏବଂ ଯେଉଁମାନଙ୍କ ପରେ ଜର୍ସି ଗାଈ ଅଛି ତ ସେମାନେ ତାକୁ ମାରିପାରିବେନି କି ଇଏ କରିପାରିବେନି, କିନ୍ତୁ ତାଙ୍କ ସେ ଗାଈକି ସାହିୱାଲ ସିମେନ୍ରେ ଗର୍ଭ କରନ୍ତୁ ଏବଂ ଧୀରେ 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 ପୁଣି ଦେଶୀ ଗାଈ ଫେରିଆସିବ। ତ ଏଠାରୁ ମୁଁ ବିଦାୟ ନେଉଛି, ନମସ୍କାର, ଜୟ ଗୋମାତା, ଜୟ ଜଗନ୍ନାଥ। ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି ଭିଡ଼ିଓକୁ ଚ୍ୟାନେଲଟିକୁ ସେୟାର ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଏବଂ ସିମେନ୍ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରନ୍ତୁ, କଲ୍ କରନ୍ତୁ, ଏବଂ ଯେତେ ବି କଷ୍ଟ ହେଉଛି ସିମେନ୍ ନେଇକି ଆପଣ ଗାଈକି ଦେବା ପାଇଁ ଚେଷ୍ଟା କରନ୍ତୁ। ତ ଏହା ହିଁ ହେବ ପ୍ରକୃତ ଦେଶ ସେବା, ପ୍ରକୃତ ଗୋ ସେବାର ମୁଖ୍ୟ କାରଣ। ଦେଶ ସେବା କରିବାକୁ ହେଲେ ପ୍ରଥମେ ଭଲ ଗୋ ସମ୍ପଦକୁ ବଢ଼ିବାକୁ ପଡ଼ିବ। ତ ମୁଁ ଏଠାରୁ ବିଦାୟ ନେଉଛି, ଜୟ ଜଗନ୍ନାଥ।